ଆପଣଙ୍କର ପ୍ରିୟ ମୁଖା ଆପଣଙ୍କୁ ପୁଣି ନେଇ ଆସିଛି ଆମ ପ୍ରକୃତର ଭଗବାନ ପ୍ରକୃତିକୁ। ମୁଁ ଭାଇ ଗୋଟେ କଥା କହିବାକୁ ଚାହୁଁଛି କି ଯେଉଁ ଜାତିର ଲୋକମାନେ ନିଜକୁ ବଡ଼ ଭାବୁଛନ୍ତି ଆଉ ଅନ୍ୟକୁ ଘୃଣା କରୁଛନ୍ତି, ଛୋଟ ଭାବୁଛନ୍ତି, ଦୟାକରି ସେଇମାନେ ଯଦି ତାଙ୍କ ଘରେ ଜନ୍ମ ହେଇଥାନ୍ତେ, ଯଦି ଛୋଟ ଜାତି ଘରେ ଜନ୍ମ ହେଇଥାନ୍ତେ, ତମେ ବର୍ତ୍ତମାନ ଯେଉଁ ଲୋକଙ୍କୁ ଯେଉଁ ଭଳିଆ ବ୍ୟବହାର ଦେଖାଉଛ, ତମେ ଛୋଟ, ତମେ ଅମୁକେଇ ସମୁକେଇ, ତମେ ଯଦି ସେଇ ଘରେ ଜନ୍ମ ହେଇଥାନ୍ତ ତମକୁ କେମିତି ଫିଲିଙ୍ଗସ୍ ହେଇଥାନ୍ତା? ଆରେ ତମରି ମାନଙ୍କ ପାଇଁ ଆଜି ହିନ୍ଦୁ ଧର୍ମ ବିପଦରେ। ତମରି ଏଇ ଆଚରଣ ଆଉ ବ୍ୟବହାର ଯୋଗୁଁ ହିନ୍ଦୁ ଭାଇମାନେ ଆଜି ମାନେ ଖ୍ରୀଷ୍ଟିଆନ ଧର୍ମକୁ ପଳାଉଛନ୍ତି, ବୁଦ୍ଧିଷ୍ଟ ହେଇଯାଉଛନ୍ତି। କ'ଣ ପାଇଁ? କାହିଁକିନା ତମେ ସେମାନଙ୍କୁ ସମ୍ମାନ ଦେଉନା। ଖାଲି ବଡ଼ ହେଲେ ଚଳିବନି, ତମେ ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ। କି ମୋ ଭାଇ ଗୋଟେ ଯଦି ଛୋଟ, ଆମେ ତାକୁ ସମ୍ମାନ ଦେବା। ତମେ କହିବ ସିଏ ଛୋଟ, ତମେ ସେଇ ଘରେ ଜନ୍ମ ହେଇଥିଲା। ତମକୁ ଯଦି 10 ବର୍ଷ ସେଇ ଛୋଟ ଜାତିରେ ରଖାହେବ, ତମ ବଞ୍ଚିବା ମୁସ୍କିଲ ହେଇଯିବ ଭାଇ। ତମରି ମାନଙ୍କ ଏଇ ଜାତିଭେଦ କାରଣରୁ ଆଜି ହିନ୍ଦୁ ଧର୍ମ ବିପଦରେ। ଜାତି ଭେଦଭାବ ଛାଡ଼। ଯେଉଁ ଭାଇମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ବି ସୋସିଆଲ ମିଡ଼ିଆରେ ଏଇ ଜାତିବାଦ ବିରୁଦ୍ଧରେ କିଛି କିଛି କୁହନ୍ତୁ ଆଉ ଲୋକଙ୍କୁ ବୁଝାନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ।